ବଜାରରେ ପହଞ୍ଚିଛି ଶ୍ରାବଣୀ ଛତୁ। ସବୁ ପରିବା ଠାରୁ ଏହାର ଦାମ ଟିକେ ଅଧିକା। ଅଧିକ ଦାମ ସତ୍ତ୍ୱେ ମଧ୍ୟ କିଣି ନେଉଛନ୍ତି ଖାଉଟି। ଅତୁଳନୀୟ ସ୍ୱାଦ କାରଣରୁ ରହିଛି ଏହାର ବିଶେଷ ଚାହିଦା। ଗ୍ରୋସରୀ ଦୋକାନ ଠାରୁ ଆରମ୍ଭ କରି ପନିପରିବା ଦୋକାନ ଯାଏ ସବୁଠି ଦେଖିବାକୁ ମିଳୁଛି ଏହି ଋତୁକାଳୀନ ଛତୁର ପସରା। କିଣିନେବା ପାଇଁ ଖାଉଟିଙ୍କ ଆଗ୍ରହରୁ ବାରି ହୋଇପଡ଼ୁଛି। ଜୟପୁରର ଜଣେ ଖାଉଟି କହନ୍ତି, ଶ୍ରାବଣୀ ଛତୁ ସବୁବେଳେ ମିଳେନି, ମାତ୍ର ଦେଢ଼ ମାସ ଯାଏଁ ଜଙ୍ଗଲୀ ମାଟି ଓ ଉୟୁଙ୍କା ଗୁଡ଼ିକରେ ଏହି ଛତୁ ଫୁଟିଥାଏ। ତେଣୁ ଦାମ ଯାହା ହେଉନା କାହିଁକି ଏହାକୁ ଦେଖିବା ମାତ୍ରେ କିଣିନେବାକୁ ଇଚ୍ଛା ହୋଇଥାଏ। କନ୍ଧମାଳ ଜିଲ୍ଲାର ଜଣେ ଖାଉଟି ସମାନ କଥା କହନ୍ତି। ତାଙ୍କ କହିବା କଥା ହେଉଛି, ମାଂସ ତ ସବୁବେଳେ ମିଳେ, ହେଲେ ଏ ଛତୁ ବର୍ଷକେ ଥରେ, ତା ପୁଣି ପାଗ ଯୋଗ ଠିକ୍ ରହିଲେ ମିଳିଥାଏ। ବର୍ଷରେ ଥରେ ଏଗୁଡ଼ାକ ଖାଇବାକୁ ମିଳେ, ଆଉ ମାନେ ଅନ୍ୟ ତୁଳନାରେ ଦେଖିବାକୁ ଗଲେ ବହୁତ କମ୍ରେ ମଧ୍ୟ ରେଟ୍ରେ ମିଳୁଛି, ଆଉ ଲୋକଙ୍କ ମଧ୍ୟରେ ବହୁତ ଆଗ୍ରହ ଅଛି କି ଏ ମାନେ ଶ୍ରାବଣ କଢ଼ ନେଇ ଘରେ ରାନ୍ଧି ଘରେ ପରିସି ଅତି ସୁନ୍ଦର ଭାବରେ ଖାଇବା ପାଇଁ, ଆଉ ସମସ୍ତଙ୍କ ମଧ୍ୟରେ ବହୁତ ଉତ୍ସୁକତା ମଧ୍ୟ ଅଛି। ବାପା ଜେଜେବାପାଙ୍କ ମୁଣ୍ଡରୁ ଶୁଣି ଆସୁଛୁ ଶ୍ରାବଣ ଛତୁ, ଶ୍ରାବଣ ଛତୁ ଆଉ ଖାଉଛୁ ଭାଇ, ଯାହା ଦାମ୍ ହେଲେ ବି ଅଳ୍ପ ଦିନ ଅଦିନିଆ ଜିନିଷ ଅଳ୍ପ ଦିନ ପାଇଁ ବାହାରୁଛି, ମାସେ ଦେଢ଼ ମାସ, ସେ ଅନୁସାରେ ଯାହା ଦାମ୍ ହେଲା ବି ଲୋକ କିଣୁଛନ୍ତି, ମାର୍କେଟରେ ଆସିଲା ସେ ତ ସରିଯାଉଛି ଆଉ। ଚଳିତ ବର୍ଷ ଭଲ ବର୍ଷା ହୋଇଥିବାରୁ ବେଶୀ ଫୁଟୁଛି ଶ୍ରାବଣୀ ଛତୁ। କିଏ ଏହାକୁ ବିଡ଼ାଣୀ ଛତୁ କହୁଛନ୍ତି ତ ଆଉ କିଏ ଏହାକୁ ଜାଣିଛନ୍ତି ନାଡ଼ ଛତୁ ନାଁରେ। କଷି ଜାଣିଲେ ଏହାର ସ୍ୱାଦ ଆଗରେ ଖାସି ମାଂସ ଆଉ ଇଲିଶି ମାଛ ହୋଇଯିବ ପଛ। ଯେଉଁମାନେ ଶ୍ରାବଣୀ ଛତୁର ମଜା ଚାଖିଛନ୍ତି, ଯେତେ ଦର ହେଲେ ମଧ୍ୟ ସେମାନେ କିଣୁ ନେଉଛନ୍ତି ବୋଲି କହିଛନ୍ତି ବିକ୍ରେତା। କୋରାପୁଟ କନ୍ଧମାଳ ଜିଲ୍ଲାରେ ମହିଳାମାନେ ଏହାକୁ ଜଙ୍ଗଲରୁ ସଂଗ୍ରହ କରି ବଜାରରେ ଆଣି ବିକ୍ରି କରିଥାନ୍ତି। ଜୟପୁର ବଜାରରେ ଏହାର ପ୍ରଥମ ଆଗମନ ମୂଲ୍ୟ 1600-2000 ଟଙ୍କା ରହିଥିଲା, ଏବେ ଅଧିକ ଆସିଥିବାରୁ 500 ଟଙ୍କାକୁ ଖସି ଆସିଥିବା କହିଛନ୍ତି ବିକ୍ରେତା। ତେବେ କୋରାପୁଟଠାରୁ କନ୍ଧମାଳରେ କମ୍ ରହିଛି ଏହାର ବଜାର ଦର। ଦାରିଙ୍ଗବାଡ଼ି ଓ ଜି ଉଦୟଗିରିରେ କେଜି ପିଛା 300 ଟଙ୍କା ଥିବାରୁ ଖୁସି ବ୍ୟକ୍ତ କରିଛନ୍ତି କ୍ରେତା। ବର୍ଷକୁ ଥରେ ବାହାରିବ ବୋଲି ନେଉଛନ୍ତି, ଏଇଟା ତାସ ନାହିଁ, ଏଇଟା ତାର ନିଜରେ ବାହାରିବ କି ସେଇଟା ପାଇଁ ନେଉଛନ୍ତି। ଏଇଟା ଗୋଟେ ଭିଟାମିନ୍ ପରା ଖାଦି ନୂଆ ଜିନିଷ, 700-800 ହଜାର ଯାକ ବି ରହିଯାଉଛି। ଆରେ ବହୁତ ଛାତି ଛତୁ ଯଦି ବାହାରିଲାଣି ବୋଲେ 250-200 ବି ହେଇଯାଉଛି। ଆମର ଦେଶରେ କହିବେ ମାନେ ଛାତି ବୋଲି, ଓଡ଼ିଆରେ ତ ଶ୍ରାବଣ ଛାତି। 1600 ଟଙ୍କା ଥିଲା, 1600 ପରେ 1000 ହେଲା, 1200 1000 1600 ମଧ୍ୟ ଖାଇଛି, ମୁଁ ଏବେ ମଧ୍ୟ ଖାଉଛି। ଶ୍ରାବଣୀ ଛତୁ ପ୍ରକୃତିର ଏକ ଅନନ୍ୟ ଅବଦାନ। ଚାଷ ନ କରି ମଧ୍ୟ ଏହାକୁ ପ୍ରକୃତିରୁ କରାଯାଇଥାଏ ଅମଳ ଓ ମିଳିଥାଏ ଅନ୍ୟାନ୍ୟ ପନିପରିବା ଠାରୁ ଭଲ ଏକ ଦର। ଜୟପୁର ମନୋଜ ଦାସଙ୍କ ସହ ଜି ଉଦୟଗୁରୁ ରାକେଶ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।